ସଂଗ୍ରାମ ଭାଇ ଗୋଟେ ଛୋଟ ରିକ୍ୱେଷ୍ଟ କଣ ଜାଣିଛ ଏଠି ଗୋଟେ ନଳି ଦବ ସଂଗ୍ରାମ ଭାଇ ନଳିରେ ଆଉ ଏଇ ଯୋଉ ସିନା ପିସ୍ ଟା ନୁହଁ ଏଇଟା ଦବ ଆଉ ଟିକେ ପରେ ଯୋଉ ଟକର ମକର ହେଇକି ଫୁଟିବ ଦେଖ ମୋ ହାତ ବାଜିଲା ମାନେ ଆଜି ମଟର ଟା ବଢିଆ ଦେଖିକି ମୋ ପେଟ ପୁରି ଯାଉଛି ମତେ ବଢିଆ ଲାଗୁଛି ସୁନ୍ଦରୀ ମଟନ କାମରେ ସାର୍ ବଢିଆ ହେଇଛି ଆଉ ଆଜି ବଢିଆ ହେଇଛି କେମିତି କହିଲୁ ଦେଖିଲେ ଇମୋସନ ମଟନ ଖାଦ୍ୟ ଇମୋସନ ବୁଝି ଯାଉଛି କାରଣ ମୋ ହାତ ବାଜିଲା ବଢିଆ ହବ ଅଲଗା ପ୍ରକାର ନା ମଟନ ଡାକିକି ମତେ ଟାଣିକି ନେଇ ଆଇଲା ପଳେଇଆ ଦେଖିବୁ ମତେ